କାଙ୍ଗାରୋ ପାକିସ୍ତାନ ନିକଟରେ ନାହିଁ ଖାଇବାକୁ ଅର୍ଥ। ଅନ୍ୟପକ୍ଷରେ ବିଦେଶୀ ବ୍ରାଣ୍ଡର କଫି ପିଇବାକୁ ଲମ୍ବା ଲାଇନ। ସୋସିଆଲ ମିଡିଆରେ ଲୋକମାନେ କହିଲେ ଏହା ହେଉଛି ଜିନ୍ନାଙ୍କ ଟୁ ନେସନ ଥିଓରି। ପାକିସ୍ତାନର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ, ଦେଶ ଦେବାଳିଆ ହେବା ଆଡ଼କୁ ଅଗ୍ରସର ହେଉଛି। ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ସର୍ବନିମ୍ନ ସ୍ତରକୁ ଆସିସାରିଛି। ପାକିସ୍ତାନୀ ଟଙ୍କା ମଧ୍ୟ ରସାତଳଗାମୀ ହୋଇଛି। ଲୋକମାନେ ଅତ୍ୟାବଶ୍ୟକ ଖାଇବା ଜିନିଷ ମଧ୍ୟ ପାଉନାହାନ୍ତି। ଅନ୍ୟପକ୍ଷରେ ପାକିସ୍ତାନରେ ଏଭଳି ଏକ ଧନୀ ବର୍ଗ ମଧ୍ୟ ରହିଛି ଯିଏ କାନାଡ଼ାର ଗ୍ଲୋବାଲ୍ ବ୍ରାଣ୍ଡ ଟିମ୍ ହଟନ୍ସର କଫି ପିଇବାକୁ ଲମ୍ବା ଲାଇନ୍ରେ ଦୀର୍ଘ ସମୟ ଧରି ଠିଆ ହେଉଛି। ବିଦେଶୀ ବ୍ରାଣ୍ଡର ଦାମିକିଆ କଫି ପିଇବାକୁ ଇଚ୍ଛୁକ ପାକିସ୍ତାନର ଏହି ଧନିକ ବର୍ଗ ରେକର୍ଡ ତିଆରି କରିଛି। ଏହି କମ୍ପାନୀର ଓପନିଂ ପରେ ଏବେ ପର୍ଯ୍ୟନ୍ତ ସବୁଠାରୁ ଅଧିକ ପ୍ରାରମ୍ଭିକ ବିକ୍ରି ପାକିସ୍ତାନରେ ରେକର୍ଡ କରାଯାଇଛି। କାନାଡ଼ାର ଏହି ବ୍ରାଣ୍ଡର ପାକିସ୍ତାନୀ ଫ୍ରାଞ୍ଚାଇଜ୍ ସାରା ବିଶ୍ୱରେ ଥିବା ଏହାର 5000ରୁ ଉର୍ଦ୍ଧ୍ୱ ଆଉଟଲେଟ୍ଗୁଡ଼ିକୁ ପ୍ରଥମ ଦିନ ବିକ୍ରି ମାମଲାରେ ପଛରେ ପକାଇ ଦେଇଛି। ଟିମ୍ ହଟନ୍ସ ପ୍ଲାହୋରରେ ନିଜର ପ୍ରଥମ ଫ୍ରାଞ୍ଚାଇଜ୍ ଆଉଟଲେଟ୍ ଖୋଲିଛି। ଏହି ଆଉଟଲେଟ୍ ସାମ୍ନାରେ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏତେ ମାତ୍ରାରେ ଭିଡ଼ ଦେଖି ଲୋକମାନେ ଓ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି। ପାକିସ୍ତାନର ଜଣେ ସିଙ୍ଗର ଓ ଆକ୍ଟର ଫରହାନ ସୟିଦ ଟ୍ୱିଟ୍ କରି କହିଛନ୍ତି ଯେ ଏହା ଦୁଇଟି ପାକିସ୍ତାନର ଉଦାହରଣ। ଗୋଟିଏ ପାକିସ୍ତାନରେ ଲୋକମାନେ ଅଟା କିଣିବାକୁ ଲମ୍ବା ଲାଇନ୍ରେ ଅଛନ୍ତି, ଅନ୍ୟ ପାକିସ୍ତାନରେ କାନାଡ଼ାର ବ୍ରାଣ୍ଡ ଟିମ୍ ହଟନ୍ସର କଫି ପିଇବାକୁ ଲୋକମାନେ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି। ଏହା ମୋତେ ଭୟଭୀତ କରୁଛି, କାରଣ ପାକିସ୍ତାନରେ ମିଡିଲ୍ କ୍ଲାସ୍ ବୋଲି କେହି ନାହାନ୍ତି। ଅନ୍ୟ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଏହି ଆଉଟଲେଟ୍ ବାହାରେ ଲୋକମାନଙ୍କର ଲମ୍ବା ଲାଇନ୍ର ଭିଡ଼ିଓ ସେୟାର କରି ଲେଖିଛନ୍ତି ଯେ ଲାହୋରରେ ଏହି କାନାଡ଼ା କମ୍ପାନୀର ପ୍ରଥମ ଷ୍ଟୋର୍ ଖୋଲିଛି। ଏଠାରେ ଲୋକମାନେ 650 ଟଙ୍କା ଦେଇ ଗୋଟିଏ କପ୍ କଫି ପିଇବାକୁ ଲମ୍ବା ଲାଇନ୍ ଲଗାଇଛନ୍ତି। ଅନ୍ୟପକ୍ଷରେ ଆମ ସରକାର କହୁଛି ଆମ ପାଖରେ ଅର୍ଥ ନାହିଁ ଓ ଭିକ୍ଷା ଥାଳ ଧରି ବିଭିନ୍ନ ଦେଶ ଆଗରେ ହାତ ପତାଉଛି। ଏଭଳି ସରକାରକୁ ଧିକ୍। ଉଲ୍ଲେଖନୀୟ ଯେ ପାକିସ୍ତାନର ଆର୍ଥିକ ସ୍ଥିତି ଖରାପ ଅଛି। ସେଠାରେ ଦୁଗ୍ଧ, ଚିକେନ୍ ଆଦି ବିଭିନ୍ନ ଜିନିଷର ଦାମ ଆକାଶଛୁଆଁ ହୋଇଛି। ପାକିସ୍ତାନରେ ଦୁଗ୍ଧ ଲିଟର 210 ଟଙ୍କା ଓ ଚିକେନ୍ ପ୍ରତି କିଲୋ 700 ଟଙ୍କାରେ ବିକ୍ରି ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।